ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ମୁଁ କାହାର ଭାଗ୍ୟ ତିଆରି କରେ ନାହିଁ। ମଣିଷ ନିଜେ ନିଜର ଭାଗ୍ୟ ତିଆରି କରିଥାଏ। ତୁମେ ଆଜି ଯାହା କରୁଛ ତାହାର ଫଳ ତୁମକୁ କାଲି ପ୍ରାପ୍ତ ହେବ ଏବଂ ଆଜି ଯାହା ତୁମର ଭାଗ୍ୟରେ ଅଛି ତାହା ପୂର୍ବରୁ କରାଯାଇଥିବା କର୍ମର ଫଳ। ସେଥିପାଇଁ ଜୀବନକୁ ଉପଭୋଗ କର, ନିଜେ ହସ ଓ ଅନ୍ୟକୁ ହସାଅ। ରାଗ ଓ ହିଂସା ଛାଡ଼, କାରଣ ମଣିଷର ନିଶ୍ୱାସକୁ ବି ଜଣା ନଥାଏ ଯେ ସେ ଫେରିବ କି ନାହିଁ। ନିଜ କର୍ମ ଉପରେ ବିଶ୍ୱାସ ରଖନ୍ତୁ। ଲୋକମାନଙ୍କ କଥାରୁ କ'ଣ ମିଳିବ? ସେମାନେ ଗୋଟିଏ ମୁହୂର୍ତ୍ତରେ ପ୍ରଶଂସାରେ ପୋତି ଦେଇଥିବା ବେଳେ ଆଉ ଗୋଟିଏ ମୁହୂର୍ତ୍ତରେ ନିନ୍ଦାରେ ଭସେଇ ଦିଅନ୍ତି। ଧନ ଅର୍ଜନ କରିବାର ଶକ୍ତି ସମସ୍ତଙ୍କ ପାଖରେ ଥାଏ। ପୁଣ୍ୟ ଅର୍ଜନ କରିବାର ଶକ୍ତି ଈଶ୍ୱର କେବଳ ଭାଗ୍ୟବାନ ଲୋକଙ୍କୁ ଦେଇଥାନ୍ତି। ସେଥିପାଇଁ କୁହାଯାଏ, ଧନ କେବଳ ଶେଷ ନିଶ୍ୱାସ ଯାଏ ସାଥ ଦିଏ, କିନ୍ତୁ ପୁଣ୍ୟ ମୃତ୍ୟୁ ପରେ ମଧ୍ୟ ସାଥିରେ ଥାଏ। ଡେରିରେ ହେବ କିନ୍ତୁ ଠିକ୍ ହେବ। ମନେ ରଖ, ତୁମ ସମୟଟା ଖରାପ, ତୁମେ ଜୀବନଟା ନୁହେଁ। ଟିକେ ଅପେକ୍ଷା କର, ସମୟ ସବୁ କିଛି ଫେରାଇ ଦେବ। ସଂସାରରେ ଆବଶ୍ୟକତା ନିୟମ ଅନୁସାରେ ଚାଲିଥାଏ। ଶୀତ ଦିନେ ଯେଉଁ ସୂର୍ଯ୍ୟକୁ ଅପେକ୍ଷା କରାଯାଇଥାଏ, ଖରାଦିନେ ସେହି ସୂର୍ଯ୍ୟକୁ ତିରସ୍କାର ବି କରାଯାଇଥାଏ। ଆପଣଙ୍କର ମୂଲ୍ୟ ସେତେବେଳେ ହୋଇଥାଏ ଯେତେବେଳେ ଆପଣଙ୍କର ଆବଶ୍ୟକତା ପଡ଼ିଥାଏ। ଭଗବାନ କାହାକୁ ବି ଦଣ୍ଡ ଦିଅନ୍ତି ନାହିଁ। ଆମେ କରୁଥିବା କୁକର୍ମ ହିଁ ଆମକୁ ଦଣ୍ଡ ଦେଇଥାଏ। ତେଣୁ ଭାବି ଚିନ୍ତି କର୍ମ କରନ୍ତୁ। ଯିଏ ଦୁଃଖରେ ଅଛି ସେ ଆଗକୁ ଖୁସିରେ ରହିପାରିବ, ହେଲେ ଯିଏ ଦୁଃଖ ଦେଇଛି ସେ କେବେ ବି ଖୁସିରେ ରହିପାରିବ ନାହିଁ। ସବୁ ଜିନିଷର ମୂଲ୍ୟ କିଣିବା ପୂର୍ବରୁ ଜଣାପଡ଼େ, କିନ୍ତୁ ମଣିଷର ମୂଲ୍ୟ ତାକୁ ହରାଇଲା ପରେ ହିଁ ଜଣାପଡ଼େ। ପୁରା ଦୁନିଆକୁ ଜିତି ଯାଇପାରିବ ସଂସାର ଦ୍ୱାରା, ଆଉ ଜିତିଥିବା ଲୋକ ମଧ୍ୟ ହାରିଯିବେ ଅହଙ୍କାର ଦ୍ୱାରା। ପାଣି ଯେତେ ସଫା ହେଉଥାଉ ନା କାହିଁକି, ଯଦି ପାଣି ରଖାଯାଉଥିବା ପାତ୍ର ସଫା ନଥାଏ ତେବେ ସେ ପାଣିର ମୂଲ୍ୟ କିଛି ରହେନା। ଠିକ୍ ସେହିପରି ମଣିଷ ଯେତେ ସୁନ୍ଦର ହୋଇଥାଉ ନା କାହିଁକି, ଯଦି ତାର ଚରିତ୍ର ଠିକ୍ ନଥାଏ ତେବେ ସେ ମଣିଷର ବି କିଛି ମୂଲ୍ୟ ରହେନି। ଜୀବନରେ ସମସ୍ୟା ଯେତେ ବି ଥାଉ ନା କାହିଁକି, ଚିନ୍ତା କଲେ ତାହା ଦ୍ୱିଗୁଣ ହୋଇଥାଏ। ନୀରବ ରହିଲେ ତାହା ଅଧା ହୋଇଥାଏ। ଧୈର୍ଯ୍ୟ ରଖିଲେ ତାହା ସମ୍ପୂର୍ଣ୍ଣ ସମାପ୍ତ ହୋଇଯାଇଥାଏ ଏବଂ ଭଗବାନଙ୍କୁ ପ୍ରାର୍ଥନା କଲେ ତାହା ସୁଖରେ ପରିଣତ ହୋଇଥାଏ। ଯିଏ ତୁମକୁ ଭୁଲ ବୁଝୁଛି ଭୁଲ ବୁଝିବାକୁ ଦିଅ। ଯିଏ ତୁମକୁ ଘୃଣା କରୁଛି ଘୃଣା କରିବାକୁ ଦିଅ। ଯିଏ ତୁମକୁ ନିନ୍ଦା କରୁଛି ନିନ୍ଦା କରିବାକୁ ଦିଅ। କାରଣ ଏ ଦୁନିଆରେ କେହି କାହାକୁ ଜାଣିପାରନ୍ତି ନାହିଁ କି କେହି କାହାକୁ ବୁଝିପାରନ୍ତି ନାହିଁ। ଭଗବାନ ପରି ଲୋକ ଏ ସଂସାରରେ ଘୃଣା, ନିନ୍ଦା, ସନ୍ଦେହ, ଅପମାନ ସବୁ ସହିଥିଲେ। ତେଣୁ ଉପଯୁକ୍ତ ସମୟ ଆସିଲେ ମଣିଷ ବୁଝିପାରେ, କିନ୍ତୁ ଚାଲିଯାଇଥିବା ସମୟ ବହୁତ କିଛି ଶିଖେଇ ଦେଇଦିଏ, କିନ୍ତୁ ସେ ସମୟ ଆଉ ଫେରି ନଥାଏ। ସମସ୍ତଙ୍କ ଠାରୁ ସବୁ ଜିନିଷ କେବେ ବି ଆଶା କରିବା ଉଚିତ ନୁହେଁ। କାହିଁକି ନା ଲୋକ ଏଠି ମୁହଁରେ ଗୋଟିଏ କଥା କୁହନ୍ତି କିନ୍ତୁ ମନରେ ଆଉ ଗୋଟିଏ କଥା ରଖିଥାନ୍ତି। ମନେ ରଖନ୍ତୁ, ଯେତେ କଷ୍ଟ ଅଙ୍କ ହଉ ପଛେ, ଯଦି ସୂତ୍ର ଆପଣ ଜାଣିଛନ୍ତି ଅଙ୍କ ସରଳ ଲାଗିବ। ସେହିପରି ଜୀବନରେ ଯେତେ ଅସୁବିଧା ହଉ ପଛେ, ଯଦି ଆପଣଙ୍କ ପାଖରେ ଧୈର୍ଯ୍ୟ ଅଛି ତେବେ ସମାଧାନର ବାଟ ସରଳ ଲାଗିବ। ପ୍ରତ୍ୟେକ ମନୁଷ୍ୟ ଜୀବନରେ ବେଳେ ବେଳେ ଏହା ଶୁଣିବାକୁ ମିଳେ ଯେ ବ୍ୟସ୍ତ ହୁଅନ୍ତୁ ନାହିଁ, ଆଉ ସମୟ ଆସିଲେ ସବୁ କିଛି ଠିକ୍ ହୋଇଯିବ। କିନ୍ତୁ ଆମେ ବୁଝିବା ଦରକାର କି ସମୟ ଆସିଲେ ନୁହେଁ, ବରଂ ସମୟ ଆସିବା ପୂର୍ବରୁ ଆମେ ନିଜକୁ ଠିକ୍ କରିବା ଉଚିତ। କାରଣ ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ଦିନେ ନା ଦିନେ ଭଲ ସମୟ ଆସିଥାଏ ସତ, ମାତ୍ର ଆମେ ଠିକ୍ ହେବା ପର୍ଯ୍ୟନ୍ତ ସେ ସମୟ ରହେ ନାହିଁ। ଯାହାର ମନ ପବିତ୍ର ଥାଏ ସେ ଈଶ୍ୱର ନ ପୂଜିଲେ ମଧ୍ୟ ଈଶ୍ୱରଙ୍କ କୃପା ସାଥିରେ ରହିଥାଏ। ଯେଉଁ ମଣିଷର ମନ ଅପବିତ୍ର ଥାଏ ସେ ମଣିଷ ନିଜ ପାଖରେ ଈଶ୍ୱରଙ୍କ ମୂର୍ତ୍ତି ରଖିଲେ ବା ପୂଜିଲେ ସେ ଭକ୍ତିର କୌଣସି ମୂଲ୍ୟ ନଥାଏ। ସମ୍ପର୍କକୁ ସମ୍ମାନ ଦେଲେ ହିଁ ଆପଣ ସମ୍ମାନ ପାଇବେ, ନହେଲେ ଏମିତି ଏକ ଦିନ ଆସିବ ସମ୍ପର୍କ ତ ଥିବ କିନ୍ତୁ ଆପଣର କେହି ନଥିବେ। ଯିଏ ଅନ୍ୟର ମୁହଁରେ ହସ ଦେଖିବାକୁ ଚାହିଁଥାନ୍ତି, ଉପରବାଲା ତାଙ୍କ ମୁହଁର ହସ କେବେ ଶେଷ ହେବାକୁ ଦେଇନଥାନ୍ତି।
ଜୀବନରେ କେବେ ବି କାହାକୁ ବାଧ୍ୟ କରିବନି ତୁମ ସହ ରହିବା ପାଇଁ, କାରଣ ଯାହାକୁ ଯିବାର ଥିବ ସେ ଯେ କୌଣସି ଉପାୟରେ ଚାଲିଯିବ, ହେଲେ ଯେ ସତରେ ତୁମ ସହ ରହିବାକୁ ଚାହୁଁଥିବ ତାକୁ ବାଧ୍ୟ କରିବାକୁ ପଡ଼ିବନି। ଜୀବନରେ କେବେ ବି କାହାକୁ ବାଧ୍ୟ କରିବନି ତୁମ ସହ ରହିବା ପାଇଁ, କାରଣ ଯାହାକୁ ଯିବାର ଥିବ ସେ ଯେ କୌଣସି ଉପାୟରେ ଚାଲିଯିବ, ହେଲେ ଯେ ସତରେ ତୁମ ସହ ରହିବାକୁ ଚାହୁଁଥିବ ତାକୁ ବାଧ୍ୟ କରିବାକୁ ପଡ଼ିବନି।